ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଟୁଡେ ଫ୍ଲାସ୍ ନ୍ୟୁଜ୍ର ଏକ ସ୍ପେଶାଲ ରିପୋର୍ଟ। ଓଡ଼ିଶା ଚଳଚ୍ଚିତ୍ର ଜଗତର ଅତି ନମ୍ର, ମିଷ୍ଟଭାଷୀ ତଥା ନିଖୁଣ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ନାଟକ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀ ଅଜିତ ଦାସଙ୍କ ମରଶରୀର ଭୁବନେଶ୍ୱରର ସ୍ଥାନୀୟ ସତ୍ୟନଗର ଶ୍ମଶାନଠାରେ ଶେଷକୃତ୍ୟ ଅତି ଶୋକାକୁଳ ପରିବେଶ ମଧ୍ୟରେ ସମାପନ କରାଯାଇଛି। ଆଜ୍ଞା, ମୋର ଦୁଇଟି ବାପା। ଗୋଟେ ହେଉଛି ଜନ୍ମ ବାପା, ଗୋଟେ ହେଉଛି କର୍ମ ବାପା। ଏ କର୍ମ ବାପାଟି ହେଉଛି ଅଜିତ ଦାସ। ମୋ ନାଁ ତାପସ ଦାସ, ଡାଇରେକ୍ଟର ହେଲେ ଅଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ। ଆଜ୍ଞା, 30-35 ବର୍ଷର ରବୀନ୍ଦ୍ର ମଣ୍ଡପର ଯୋଡ଼ି। ଯେତେକ ନାଟକ ସାର୍ କରିଛନ୍ତି ଜୀବନରେ, ଯେତେ ସିରିଏଲ୍ କରିଛନ୍ତି, ସମ୍ପର୍କ ସିରିଏଲ୍ଠୁ ଆରମ୍ଭ କରିକି ତାଙ୍କର ଯେତେ ସିରିଏଲ୍ ନିଜେ ଯାହା କରିଛନ୍ତି, ସବୁର ମ୍ୟୁଜିକ୍ ଡାଇରେକ୍ଟର ଏଇ ତାପସ। ଟିଟନ ସମସ୍ତଙ୍କ ସାଙ୍ଗରେ ଯେତେ ଡିପାର୍ଟମେଣ୍ଟ ଡ୍ରାମା ବି କରିଛନ୍ତି, ସବୁଠି ହେଉଛି ମୁଁ ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ଟିଟନ। କାହିଁକି କେତେ ମୋତେ ଭଲ ପାଆନ୍ତି ମୁଁ ଜାଣିପାରେନି। ପୁରା ପୁଅ ଭଳିଆ, ମାନେ ସବୁବେଳେ ପିଲାବେଳୁ ମୋତେ ଆଜି ପର୍ଯ୍ୟନ୍ତ ବାଟ ଦେଖେଇ ଦେଖେଇ ସବୁବେଳେ ଯେତେବେଳେ ଏଇମାନଙ୍କ ଭରସାରେ ମୁଁ 30-35 ବର୍ଷ କାଳ ଭୁବନେଶ୍ୱରରେ ପୁରା ପୁରା ହାତ ବାଡ଼େଇକି କାମ କରୁଛି ଆଜ୍ଞା, ରାଜା ଭଳିଆ କାମ କରୁଛି। ଡାକ୍ତର ଇଞ୍ଜିନିୟର ଭଳିଆ ଆମେ ଚଳିପାରୁଛୁ ଭୁବନେଶ୍ୱର ଏଇମାନଙ୍କ ଆଶୀର୍ବାଦ ଯୋଗୁଁ। ତେଣୁ ମୋ କାନ୍ଧରୁ ଆଜି ଆଉ ଗୋଟେ ବାପାର, ମୋ ମୁଣ୍ଡ ଉପରୁ ଆଉ ଗୋଟେ ବାପାର ଆଶୀର୍ବାଦ ଆଜିଠୁ ଚାଲିଗଲା। ଖାଲି ଠାକୁରଙ୍କୁ ଡାକୁଛି, ମୋ ସାର୍ଙ୍କୁ ଯୋଉଠିକି ନେଇ ରଖିବ ଭଲରେ ରଖ ଠାକୁର, ଭଲରେ ରଖ। ନିହାତି ଭାବରେ ମୁଁ ବହୁତ ହି ମର୍ମାହତ। ମୋ ପାଖରେ କହିବା ପାଇଁ ଆଉ କିଛି ଭାଷା ହିଁ ନାହିଁ। ରିସେଣ୍ଟ ଏତେ ଏତେ ବଡ଼ କଳାକାର, ଡିରେକ୍ଟର ସବୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି। 2020 ଏତେ ଖରାପ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଦୁଃଖର ଶୋକର ଛାୟା ପୁରା ଚାରିଆଡ଼େ ପଡ଼ିଯାଇଛି। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଆଉ ଗୋଟେ ବହୁତ ଭଲ ମଣିଷ, ଭଲ କଳାକାର, ଭଲ ଗୁରୁଙ୍କୁ ହରାଇ ବସିଲା। ଏଭଳି ଲୋକ ଆଉ ବୋଧେ କେହି ଜନ୍ମ ନେବେ ନାହିଁ। ତାଙ୍କ ଶୂନ୍ୟସ୍ଥାନ ଆଉ କେବେ କେହି ପୂରଣ କରିପାରିବେ ନାହିଁ। ମୁଁ ତାଙ୍କ ବିଷୟରେ ଯେତେ ଯାହା କହିଲେ ଅତୁଟ ରହିଯିବ। ବେଶୀ କିଛି କହିବା ପାଇଁ ମୁଁ ଚାହେଁନି। ଖାଲି ପଦିଏ କହିବି, ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ସହ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ସିନ୍ଦୁର ବିନ୍ଦୁ ଦେଇ ରୂପେଲି ପରଦାରେ ପ୍ରବେଶ କରିଥିଲେ ଏହି ବର୍ଷିୟାନ ଅଭିନେତା। ହାକିମ ବାବୁ ସାଜି ମଧ୍ୟ ରାଜ କଲେ ଆଉ ମମତାର ଡୋରିରେ ଦର୍ଶକଙ୍କ ହୃଦୟରେ ବାନ୍ଧି ହୋଇଗଲେ। କିନ୍ତୁ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଅଫେରା ରାଇଜକୁ ବାହୁଡ଼ିଗଲେ ସେ। ନିକଟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଚକ୍ଷଣ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ମ୍ରିୟମାଣ ହୋଇ ସେ କହିଥିଲେ, "ବନ୍ଧୁ ମୋର ଚାଲିଗଲେ, ମୁଁ ଏବେ ଏଠି ଏକା କ'ଣ କରିବି? ମୋତେ ଭାରି ବ୍ୟସ୍ତ ଲାଗୁଛି।" ସତେ ଯେମିତି ସହରୀ ବାଘଙ୍କ ପରେ ହାକିମ ବାବୁ ବି ବୋଧହୁଏ ଡକାଡକି ହୋଇ ଚାଲିଗଲେ। ଏହି ଯୋଗଜନ୍ମା ଅଭିନେତା ତଥା ଏନ୍ଏସ୍ଡିଏନ୍ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବିଜେତା ଅଜିତ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଫିଲ୍ମ କେୟାର ଏବଂ ଟୁଡେ ଫ୍ଲାସ୍ ନ୍ୟୁଜ୍ ପରିବାର ତରଫରୁ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରଣତି। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।